नमस्कार फ्रेंड्स, स्टडी रोडिया चैनल को आपको स्वागत करुँचे। फ्रेंड्स, आज हूँ 19 सेप्टेम्बर 2019। आज डेट्र जहाँ भी इंपोर्टेंट करंट अफेयर्स क्वेश्चन होती आसूबा कंप्यूटर एग्जाम सब क्वेश्चन में आपंप सहित भिडियो डिस्कसन करेंगे। से भिडियो देखो शेष छुएं, भल लगे लाइक करेंगे, फ्रेंड सहित सेयर करेंगे। आदि चाहते भिडियोर पीडीएफ डाउनलोड करेंगे, भिडियोर डिस्क्रिप्शन बॉक्स में लिंक देती से क्लिक कर डाउनलोड करेंगे पीडीएफ। भिडियोर शेष में आपको गोटे क्वेश्चन पचारे तरह आंसर आप कमेंट बक्स में कमेंट कर देपारे। तो चलते स्टार्ट करेंगे 19 सेप्टेम्बर 2019 इंपोर्टेंट करंट अफेयर्स क्वेश्चन। क्वेश्चन नंबर 1, द नावल एक्सरसाइज ट्रेम सेट मैक्स बिटवीन इंडिया एंड डैश कंट्री हाज बीन कमेंस्ड इन पोर्ट ब्लेयर। नौसैनिक युद्धाभ्यास सेट मैक्स भारत और कई देश मध्य पोर्ट ब्लेयर ठार आरंभ होला। देखते प्रश्न सठिक उत्तर होगी ऑप्शन डी, बोथ ए एंड सी, थाइलैंड एंड सिंगापुर। त्रिपाक्षिक नौसैनिक युद्धाभ्यास सिमटेक्स भारत, थाइलैंड और सिंगापुर मध्य पोर्ट ब्लेयर ठार आरंभ होला। ये युद्धाभ्यास उद्देश्य होची तीनोटी देश मध्य अंतराष्ट्रीय सामुद्रिक संपर्क जरूरत वृद्धि करवा। थाईलैंड वर्तमान प्राइम मिनिस्टर अच्छा प्रयुत चान ओछा एवं प्रचलित मुद्रा नाम होची थाई बाट, बी ए एच टी। थाई बाट होची थाईलैंड प्रचलित मुद्रा नाम एवं प्राइम मिनिस्टर वर्तमान अच्छा प्रयुत चान ओछा। सेपर थाईलैंड राजधानी नाम होची बैंकॉक। सेपर सिंगापुर वर्तमान प्रधानमंत्री अच्छा ली सिएन लुंग, ली एल डब्ल ली सी एन एच एस आई ई एन लुंग एल डब्ल ओ एन जी। एवं सिंगापुर प्रचलित मुद्रा नाम होची सिंगापुर डॉलर। क्वेश्चन नंबर 2, द प्रेसिडेंट ऑफ डैश टाकोइको नाकाओ हाज अनाउंस्ड हिज रेजिग्नेशन रिसेंटली। निकटने निम्नलिखित मान क्यों संस्थार प्रेसिडेंट टाकोइको नाकाओ पदवी इस्तफा देवर घोषणा कले। देखते प्रश्न सठिक उत्तर होगी ऑप्शन सी, ए डी बी एशियन डेवलपमेंट बैंक। एशियन डेवलपमेंट बैंक र प्रेसिडेंट टाकोइको नाकाओ पदवी इस्तफा देवर घोषणा कले, जोटा कि नेक्स्ट इयर मान 2020 16 जनवरी से पदवी इस्तफा देवे। एशियन डेवलपमेंट बैंक हेडक्वार्टर होची मानिला फिलिपाइन्स। वर्तमान प्रेसिडेंट अच्छा टाकोइको नाकाओ से पदवी इस्तफा देवार घोषणा कले, से इमिडिएट इफेक्ट नुहे, से 16 जनवरी 2020 से इस्तफा से दिन देवे पदवी। क्वेश्चन नंबर 3, इसरो एंड डैश हैव साइन ए मेमोरांडम ऑफ अंडरस्टैंडिंग एमओयू फर द डेवलपमेंट ऑफ ह्यूमन सेंट्रिक सिस्टम्स फॉर गगनयान प्रोजेक्ट। इसरो मानव अंतरिक्ष मिशन गगनयान प्रोजेक्ट पाई मानव केन्द्रित प्रणाली गुड़िकर विकास पाई निम्नलिखित मानक क्यों संस्था सहित बुझाणपत्र कला। देखते प्रश्न सठिक उत्तर ऑप्शन ए, डीआरडीओ। इसरो मानव अंतरिक्ष मिशन पाई मानव केन्द्रित प्रणाली गुड़िकर विकास पाई डीआरडीओ सहित एक बुझाणपत्र कला। ए विकास पछर उद्देश्य होची मानव केन्द्रित प्रणाली गुड़िक एवं मानव अंतरिक्ष मिशन पाई विशिष्ट प्रौद्योगिकता पाई प्रौद्योगिक प्रदान करने। इसरोर लक्ष्य होची 2022 जितने भारत 75वां स्वतंत्रतार वार्षिक उत्सव पालन करा पूर्व अंतरिक्ष जानर क्षमता प्रदर्शित करने। इसरो इंडियन स्पेस रिसर्च ऑर्गेनाइजेशन यह प्रतिष्ठा होता 15 अगस्त 1969 वर्तमान यार एडमिनिस्ट्रेटर जे मुख्य अच्छा चेयरमैन तांगना होची के शिवन। इसरोर हेडक्वार्टर होची बेंगलुरु, कर्णाटक बेंगलुरु ठार इसरोर हेडक्वार्टर अवस्थित अटे। डीआरडीओ, डीआरडीओर फुल फॉर्म होची डिफेन्स रिसर्च डेवलपमेंट ऑर्गेनाइजेशन। डीआरडीओर प्रतिष्ठा होता 1958। डीआरडीओर हेडक्वार्टर होची डीआरडीओ भवन न्यू दिल्ली। क्वेश्चन नंबर 4, रिसर्चर्स फ्रॉम व्हिच इंस्टीट्यूट हैव डेवलप्ड एन अप्रोच ऑफ जेनरेटिंग इलेक्ट्रिसिटी फ्रॉम ड्राइंग क्लॉथेस। निम्नलिखित मानक क्यों संस्थार रिसर्चर्स मैंने गवेषक मैंने ड्राइंग क्लॉथेस रु इलेक्ट्रिसिटी जेनरेशन करिवार अप्रोच डेवलप करछन्ति। देखते प्रश्न सठिक उत्तर होगी ऑप्शन ए, आईआईटी खड़गपुर। आईआईटी खड़गपुर गवेषक मैंने ड्राइंग क्लॉथेस रु केमती इलेक्ट्रिसिटी जेनरेशन करहब तारी उपर गवेषणा कर सेमाने डेवलप करछन्ति किछि तथ्य जो माध्यम रे आमे ड्राइंग क्लॉथेस रु इलेक्ट्रिसिटी जेनरेशन करिपरिबा। क्वेश्चन नंबर 5, व्हिच अमंग द फॉलोइंग हैज लॉन्च्ड भरोसा सेविंग अकाउंट सर्विस रिसेंटली। निकटरे निम्नलिखित मानक केउ बैंक सर्विस भरोसा नामक सेविंग बैंक अकाउंट सर्विस आरंभ कला। देखते प्रश्न सठिक उत्तर हो पार ऑप्शन ए, एयरटेल पेमेंट बैंक। भारत अधिक रु अधिक लोक बैंकिंग सेवा सहित जोड़ापी एयरटेल पेमेंट बैंक भरोसा नामक सेविंग बैंक आकाउंट सेवा आरंभ करछि। जदि जन व्यक्ति एयरटेल पेमेंट बैंक रे भरोसा सेविंग आकाउंट सर्विस माध्यम रे आकाउंट खोलछन्ति एवं प्रत्येक मास रे थरे ट्रांजाक्शन करछन्ति डेबिट किंबा क्रेडिट किंबा करछन्ति ता सहित आकाउंट को मेंटेन कर चलछन्, तबे ताको बैंक तरफरु एयरटेल पेमेंट बैंक तरफरु 5 लाख टंकार पर्सनल एक्सीडेंट इन्सुरांस प्रदान करा जिवो। एयरटेल पेमेंट बैंक रे हेडक्वार्टर मुख्य ऑफिस होची न्यू दिल्ली इंडिया एवं तार एमडी एंड सीईओ अच्छा अनुव्रत विश्वास। क्वेश्चन नंबर 6, हुआ चौन द एमएसटी इंटरनेशनल अंबासडर ऑफ कॉन्साइंस अवार्ड।
ନିମ୍ନଲିଖିତ ମାନଙ୍କଦରୁ କାହାକୁ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ତରଫରୁ ଆମ୍ବାସଡର ଅଫ୍ କନ୍ସେନ୍ସ ନୈତିକତାର ରାଜଦୂତ ପୁରସ୍କାର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ, ଗ୍ରେଟା ଥୁନବର୍ଗ, ସ୍ୱେଡ଼ିଶ ଏନ୍ଭାୟରମେଣ୍ଟାଲ ଆକ୍ଟିଭିଷ୍ଟ। ସ୍ୱେଡ଼ିଶର ପରିବେଶବିତ୍ ଗ୍ରେଟା ଥୁନବର୍ଗଙ୍କୁ ଆମ୍ବାସଡର ଅଫ୍ କନ୍ସେନ୍ସ ନୈତିକତାର ରାଜଦୂତ ପୁରସ୍କାର ସହିତ ସମ୍ମାନିତ କରାଗଲା। ଜଳବାୟୁ ବିପତ୍ତିକୁ ରୋକିବା ପାଇଁ ସେ ଯେଉଁ ଆକ୍ସନ୍ ଗୁଡ଼ିକ ନେଉଛନ୍ତି ବା ହାଇଲାଇଟ୍ କରୁଛନ୍ତି ଆକ୍ସନ୍ ଗୁଡ଼ିକ, ସେଥିପାଇଁ ତାଙ୍କୁ ଏହି ସମ୍ମାନ ସମ୍ମାନିତ କରାଗଲା। କ୍ୱେଶ୍ଚନ୍ ନମ୍ବର 7, ଦି ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁଡ୍ ମେଣ୍ଟେନ୍ ଏ ମିନିମମ୍ ବାଲାନ୍ସ ଅଫ୍ ଡ୍ୟାସ୍ କ୍ରୋର୍ ଆଜ୍ ଅନ୍ ଡେଲି ୱିଥ୍ RBI। ନିମ୍ନଲିଖିତମାନଙ୍କ ଭିତରେ କେତେ କୋଟି ଟଙ୍କା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଡେଲି ବେସିସ୍ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମେଣ୍ଟେନ୍ କରିବା ଦରକାର? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି, 10 କ୍ରୋର୍। ସେକ୍ସନ୍ 20 ଏବଂ 21 ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ପାଇଁ ବ୍ୟାଙ୍କର ଭାବରେ କାର୍ଯ୍ୟ କରିଥାଏ, ସେହିଭଳି ରାଜ୍ୟ ସରକାରଙ୍କ ପାଇଁ ସେକ୍ସନ୍ 21A ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କର ଭାବରେ କାର୍ଯ୍ୟ କରିଥାଏ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ କିଛି ଡିପୋଜିଟ୍ ମେଣ୍ଟେନ୍ କରିବା ଦରକାର। ଯେମିତିକି ଜଣେ ସାଧାରଣ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ କିଛି ଟଙ୍କା ମେଣ୍ଟେନ୍ କରିଥାଏ, ତା'ର ଆକାଉଣ୍ଟ ଖୋଲିଲେ ସେହିଭଳି, ତ ଏଇ ଯେଉଁ ମିନିମମ୍ ଆକାଉଣ୍ଟ ମେଣ୍ଟେନ୍ କରିବା ଦରକାର ସେଇଟା 10 କୋଟି ଟଙ୍କା ହେବା ଦରକାର ପ୍ରତ୍ୟେକ ଡେଲି ବେସିସ୍ରେ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। କ୍ୱେଶ୍ଚନ୍ ନମ୍ବର 8, ରୁପେ ଇଜ୍ ଇଣ୍ଡିଜିନସ୍ କାର୍ଡ଼ ସ୍କିମ୍ କ୍ରିଏଟେଡ୍ ବାଇ ହୁଚ୍ ଅର୍ଗାନାଇଜେସନ୍? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ସଂସ୍ଥା ଦ୍ୱାରା ରୁପେ କାର୍ଡ଼ ସ୍କିମ୍ ଭାରତରେ ଇଣ୍ଡିଜିନସ୍ଲି, ଯେଉଁଟାକି ସ୍ୱଦେଶୀ ଭାବରେ ପ୍ରସ୍ତୁତ କରାଯାଇଅଛି? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ବି, NPCI, ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଏହାଦ୍ୱାରା ପ୍ରସ୍ତୁତ କରାଯାଇଛି ରୁପେ କାର୍ଡ଼ ଯୋଜନା, ଯେଉଁଟାକି ଭାରତରେ ସ୍ୱଦେଶୀ ଭାବରେ ପ୍ରସ୍ତୁତ କରାଯାଇଅଛି। ଏହି ରୁପେ କାର୍ଡ଼ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ସମସ୍ତ ବ୍ୟାଙ୍କସ୍ମାନଙ୍କୁ ସୁଯୋଗ ପ୍ରଦାନ କରିବା, ସେମାନେ ଯେମିତି ସମସ୍ତ ଲୋକମାନଙ୍କୁ କାର୍ଡ଼ ପ୍ରୋଭାଇଡ଼୍ କରିବେ, ଯାହାଦ୍ୱାରା କମ୍ ଖର୍ଚ୍ଚରେ ଲୋକମାନେ କାର୍ଡ଼ ୟୁଜ୍ କରିପାରିବେ ଏବଂ ଡିଜିଟାଲ୍ ପେମେଣ୍ଟ ପ୍ରତି ସେମାନେ ଆକର୍ଷିତ ହେବେ। କ୍ୱେଶ୍ଚିନ୍ ନମ୍ବର 9, ହ୍ୱାଟ୍ ଇଜ୍ ଦ ଟ୍ୟାଗ୍ଲାଇନ୍ ଅଫ୍ ଅ ସିଣ୍ଡିକେଟ୍ ବ୍ୟାଙ୍କ? ସିଣ୍ଡିକେଟ୍ ବ୍ୟାଙ୍କର ଟ୍ୟାଗ୍ଲାଇନ୍ କ'ଣ ଅଟେ? ବହୁତ ଗୁଡ଼ିଏ ବ୍ୟାଙ୍କର ବା ବିଭିନ୍ନ ପ୍ରକାର ସଂସ୍ଥାର ଟ୍ୟାଗ୍ଲାଇନ୍ ରହିଛି, ସେମିତି ସିଣ୍ଡିକେଟ୍ ବ୍ୟାଙ୍କର ଟ୍ୟାଗ୍ଲାଇନ୍ କ'ଣ ଅଟେ? ଦେଖନ୍ତୁ, 9th ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଫେଥଫୁଲ୍ ଆଣ୍ଡ ଫ୍ରେଣ୍ଡଲି। ସିଣ୍ଡିକେଟ୍ ବ୍ୟାଙ୍କ, ଯିଏକି ଭାରତର ବହୁତ ପୁରୁଣା ବାଣିଜ୍ୟିକ ବ୍ୟାଙ୍କ ଅଟେ, ଏହାର ହେଡ଼୍କ୍ୱାର୍ଟର ହେଉଛି ମଣିପାଲ, କର୍ଣ୍ଣାଟକ। ଏହାର ଟ୍ୟାଗ୍ଲାଇନ୍ ହେଉଛି ଫେଥଫୁଲ୍ ଆଣ୍ଡ ଫ୍ରେଣ୍ଡଲି। ଏବେ ଭାରତ ସରକାର ଡିକ୍ଲାରେସନ୍ କରିଥିଲେ 10ଟି ବ୍ୟାଙ୍କ ମିଶିକି 4ଟି ବ୍ୟାଙ୍କ ହେବେ, ତ ସେଇ ମଧ୍ୟରୁ ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ସହିତ ମିଶିକି ଗୋଟିଏ ବ୍ୟାଙ୍କ ହେବ। କ୍ୱେଶ୍ଚିନ୍ ନମ୍ବର 10, ଦି ବାଲିମେଳା ରିଜର୍ଭ ଏୟାର ଇଜ୍ ଲୋକେଟେଡ୍ ଅନ୍ ଦ ଡ୍ୟାସ୍ ରିଭର୍ ହୁଇଚ୍ ଇଜ୍ ଏ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ରିଭର୍। ବାଲିମେଳା ଜଳଭଣ୍ଡାର ନିମ୍ନଲିଖିତମାନଙ୍କ ଦ୍ୱାରା କାହା ଉପରେ ଅବସ୍ଥିତ ଅଟେ, ଯିଏକି ଗୋଦାବରୀ ନଦୀର ଗୋଟିଏ ଉପନଦୀ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ବି, ସିଲେରୁ। ବାଲିମେଳା ଜଳଭଣ୍ଡାର ସିଲେରୁ ନଦୀ ଉପରେ ଅବସ୍ଥିତ ଅଟେ, ଯିଏକି ଗୋଦାବରୀ ନଦୀର ଗୋଟିଏ ଉପନଦୀ ଅଟେ। ଏହି ଡ୍ୟାମ୍ଟି ମାଲକାନଗିରିଠାରେ ଅବସ୍ଥିତ ଅଟେ, ମାଲକାନଗିରି ଜିଲ୍ଲା, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 11, ହୁ ଇଜ୍ ଦ ଫର୍ଷ୍ଟ ପ୍ରେସିଡେଣ୍ଟ ଟୁ ଭିଜିଟ୍ ସ୍ଲୋଭାନିଆ? ନିମ୍ନଲିଖିତମାନଙ୍କୁ କିଏ ପ୍ରଥମ ରାଷ୍ଟ୍ରପତି ଅଟନ୍ତି ଯିଏକି ସ୍ଲୋଭାନିଆ ଯାତ୍ରାରେ ଗଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ବି, ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆଇସଲ୍ୟାଣ୍ଡ, ସ୍ୱିଜରଲ୍ୟାଣ୍ଡ ଏବଂ ସ୍ଲୋଭାନିଆର ଲଜୁବ୍ଲାଜୁନା ସ୍ଲୋଭାନିଆରେ ପହଞ୍ଚିଲେ। ରାମନାଥ କୋବିନ୍ଦଙ୍କ ପ୍ରଥମ ଭାରତୀୟ ରାଷ୍ଟ୍ରପତି ଅଟନ୍ତି ଯିଏକି ସ୍ଲୋଭାନିଆ ଯାତ୍ରାରେ ଯାଇକି ସେଠି ପହଞ୍ଚିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ଲୋଭାନିଆର ରାଜଧାନୀ ସହର ଲୁବ୍ଲିଆନାଠାରେ ସ୍ଲୋଭାନିଆର ରାଷ୍ଟ୍ରପତି ବୋରୁତ ପାହର BORUTPAHORଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କଲେ। ସ୍ଲୋଭାନିଆର ରାଜଧାନୀ ନାମ ହେଉଛି ଲଜୁବ୍ଲାଜୁନା। ଯେମିତିକି ଆପଣମାନେ ଜାଣିଲେ, ସ୍ଲୋଭାନିଆର ରାଷ୍ଟ୍ରପତିଙ୍କ ନାମ ହେଉଛି ବୋରୁତ ପାହର ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ୟୁରୋ। କ୍ୱେଶ୍ଚିନ୍ ନମ୍ବର 12, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ବଲିଉଡ୍ ଆକ୍ଟ୍ରେସ୍ ହାଜ୍ ଓନ୍ 2 awards ଆଟ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ବୋଷ୍ଟନ୍? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ବଲିଉଡ୍ ଆକ୍ଟ୍ରେସ୍ ବୋଷ୍ଟନ୍ଠାରେ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ସମାରୋହରେ 2ଟି ପୁରସ୍କାର ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ସି, ନୀନା ଗୁପ୍ତା। ବଲିଉଡ୍ ଅଭିନେତ୍ରୀ ନୀନା ଗୁପ୍ତା ବୋଷ୍ଟନ୍ଠାରେ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ସମାରୋହରେ 2ଟି ପୁରସ୍କାର ଜିତିଲେ। ଅଭିନେତ୍ରୀ ବଧାଇ ପାଇଁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଲେ ଏବଂ ତାଙ୍କର ଫିଲ୍ମ ଦ ଲାଷ୍ଟ କଲର୍ର ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ଶ୍ରେଣୀରେ ମଧ୍ୟ ବିଜୟୀ ହେଲା। ଦି ଲାଷ୍ଟ କଲର୍ର ନିର୍ଦ୍ଦେଶନ ସେଫ୍ ବିକାଶ ଖାନ୍ନା କରିଥିଲେ। ଏ ଯେଉଁ ଦି ଲାଷ୍ଟ କଲର୍ ଫିଲ୍ମ, ଏହା ଭାରତର ବୃନ୍ଦାବନ ଏବଂ ବାରାଣସୀରେ ଯେଉଁ ୱିଡୋଜ୍ମାନେ ରହିଛନ୍ତି ତାଙ୍କର ଆଖପାଖରେ ଯେଉଁ ନିଷେଧ ଗୁଡ଼ିକ ଅଛି ତାରି ଉପରେ ସମ୍ବନ୍ଧିତ ଅଟେ। କ୍ୱେଶ୍ଚିନ୍ ନମ୍ବର 13, ହ୍ୱିଚ୍ ଇଣ୍ଡିଆନ୍ ଫିଲ୍ମ ନୋମିନେଟେଡ୍ ଫର୍ ଓସ୍କାର? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ଭାରତୀୟ ଫିଲ୍ମ ଓସ୍କାର ପାଇଁ ମନୋନୀତ ହେଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ବି, ମୋତିବାଗ। ଉତ୍ତରାଖଣ୍ଡର ଜଣେ କୃଷକଙ୍କ ଜୀବନ ଉପରେ ଆଧାରିତ ଏକ ବୃତ୍ତଚିତ୍ର ଫିଲ୍ମ ଓସ୍କାର ପାଇଁ ମନୋନୀତ କରାଗଲା। ମୋତିବାଗ ନାମକ ଏହି ବୃତ୍ତଚିତ୍ର ଫିଲ୍ମ ରାଜ୍ୟର ପୌଡ଼ି ଗଡ଼ୱାଲ କ୍ଷେତ୍ରରେ ରହୁଥିବା କିଶନ ବିଦ୍ୟା ଦତ୍ତଙ୍କ ଜୀବନ ଉପରେ ଆଧାରିତ ଅଟେ। କ୍ୱେଶ୍ଚିନ୍ ନମ୍ବର 14, ହ୍ୱିଚ୍ ଇଣ୍ଡିଆନ୍ କ୍ରିକେଟର୍ ଆନାଉନ୍ସଡ୍ ଇଜ୍ ରିଟାୟାରମେଣ୍ଟ ଫ୍ରମ୍ ଅଲ୍ ଫର୍ମାଟ୍ ଅଫ୍ ଅ କ୍ରିକେଟ୍? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ଭାରତୀୟ କ୍ରିକେଟର୍ ତାଙ୍କର ସମସ୍ତ ଫର୍ମାଟ୍ରୁ ଅବସର ନେବାର ଘୋଷଣା କଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଦିନେଶ ମୁଙ୍ଗିଆ। ପୂର୍ବ ଭାରତୀୟ କ୍ରିକେଟ୍ ଅଲରାଉଣ୍ଡର ଦିନେଶ ମୁଙ୍ଗିଆ କ୍ରିକେଟର ସମସ୍ତ ଫର୍ମାଟ୍ରୁ
ସେବାନିବୃତ୍ତି ହେବାର ଘୋଷଣା କଲେ। ସେ ତାଙ୍କର ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 21 ଶତକ କରିଛନ୍ତି, 121 ମ୍ୟାଚ୍ ଖେଳିଛନ୍ତି ଏବଂ 21 ଶତକ କରିଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଭାରତୀୟ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍, ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ରାଙ୍କ୍ କ'ଣ ରହିଛି? ରିସେଣ୍ଟଲି ରାଙ୍କ୍ ବାହାରିଛି ସେପ୍ଟେମ୍ବର 2019, ସେଥିରେ କେତେ ନମ୍ବର ରାଙ୍କ୍ ରହିଛି? ତ ସଠିକ୍ ଆନ୍ସର୍ ହେଉଛି ସେକେଣ୍ଡ ରାଙ୍କ୍। ପ୍ରଥମ ରାଙ୍କ୍ରେ ଅଛନ୍ତି ଷ୍ଟିଭ୍ ସ୍ମିଥ୍, ଯିଏକି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଆଜି ପାଇଁ କୋଶ୍ଚିନ୍ ଫର୍ ୟୁ, ହୁଇଜ୍ ଦ ସେକ୍ରେଟାରୀ ଜେନେରାଲ୍ ଅଫ୍ ୟୁନାଇଟେଡ୍ ନେସନ୍, ଯେଉଁ ସଂଯୁକ୍ତ ରାଷ୍ଟ୍ରରେ ରହିଛି ତା'ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ୍ କିଏ ଅଛନ୍ତି? ଏଇଟା ମୁଁ ବହୁତ ଥର ଡିସ୍କସନ୍ କରିଛି କରେଣ୍ଟ ଆଫେୟାର୍ସ ଏବେ, ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରି, ଯଦି ଚାହୁଁଛନ୍ତି ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲକୁ ପ୍ରେସ୍ କରିଦେବେ, ଏବଂ ଯଦି ଚାହୁଁଛନ୍ତି ଏଭଳି ଭିଡ଼ିଓର PDF ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ, ସେଥିରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ରୁରେ, ସର୍ଚ୍ଚ କଲା ପରେ ଆପଣଙ୍କୁ ଚ୍ୟାନେଲ ମିଳିଯିବ, ଏଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ଏକାବେଳେ ପାଇବା ପାଇଁ। ଭିଡ଼ିଓ ଦେଖିଥିବା ଥ୍ୟାଙ୍କ ଭେରି ମଚ୍ ହାଭ୍ ଏ ନାଇସ୍ ଟାଇମ୍ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫର୍ ୟୋର୍ ଫ୍ୟୁଚର୍ ଏକ୍ଜାମ୍ସ।